ହ୍ୟାଲୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Nirajankita blog. ସେ ଦେଖନ୍ତୁ, ସକାଳେ ଯାଇଛି, ମୋ ହଜବେଣ୍ଡ ଜିମ୍ରୁ ବି ଆସିଗଲେ। ତାପରେ ମୁଁ ଚାଲି ନାସ୍ତା ବନେଇବା ପାଇଁ। ସେ ହେଇଛି ଗାଧେଇ ପାଧେଇ ଖାଉଛନ୍ତି। ତାପରେ ଆମେ ସମସ୍ତେ ଖାଇଲୁ। ଖାଇସାରିକି ମୋ ଝିଅ ବି ଏଇଠି ଆମ ଲୁସି ସାଙ୍ଗରେ ଖେଳୁଛି। ସିଏ ବି ଖାଇଦେଇଛି, ଏଠି ଖେଳୁଛି। ତାପରେ ଆମେ ସମସ୍ତେ ଟିକେ ବସିକି କଥାବାର୍ତ୍ତା ହେଲୁ, ଟିକେ ରେଷ୍ଟ ନେଇକି। ତାପରେ ଚାଲୁ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ଆମର ହେଇଥିଲା ଭେଜ୍ ଫ୍ରାଏଡ଼୍ ରାଇସ୍ ହେଇଥିଲା, ମିକ୍ସ ଭେଜ୍ ହେଇଥିଲା, ଦାଲ ହେଇଥିଲା ଆଉ ଆମ୍ବ ଖଟା ହେଇଥିଲା। ତ ସମସ୍ତେ ଖାଇଦେଲେ। ଇଏ ମୁଁ ବାଢ଼ୁଛି ମୋ ହଜବେଣ୍ଡଙ୍କର। ତାପରେ ଝିଅ ଯାଇକି ତା ଚାଚୁ ସାଙ୍ଗରେ ଲାଗୁଛି, ଖେଳୁଛି, ତା ଚାଚୁ ଖାଉଛନ୍ତି। ତାପରେ ଦ୍ୱିପହର ଖାଇବା ସରିଗଲା। ତାପରେ ଟିକେ ରେଷ୍ଟ ନେଇକି, ଆମର ତ ପୂଜା ହେଉନି, ଯେହେତୁ ଆମର ଗାଁରେ ଜଣେ ଚାଚୁଙ୍କର ଗୋଟେ ବେବି ହେଇଛି। ତ ମୋ ହଜବେଣ୍ଡ ଆସିକି କହିଲେ, ପୂଜା ତ ହେଉନି, ତ ଏମିତିରେ ବି ତ କିଛି ବି କାମ ବି ନଥିଲା ଆଜି, ପାପାଙ୍କର କୁଆଡ଼େ ଯିବାର ଥିଲା। ତ କହିଲେ, ଚାଲ ଯିବା ଟିକେ ଏଇଠୁ ଟିକେ ବୁଲିକି ଆସିବା। ତ ଆମେ ଚାଲୁ ଘୁମି ଘୁମି। Let's go for ଘୁମି ଘୁମି। ଆମେ ଚାଲୁ। ଓହୋ, କେତେ ଗାଡ଼ି! ଜଲ୍ଦି ତ ଯାଅ, ଆମକୁ ଲେଟ୍ ହେଉଛି। ଯାଉ ହିଁ ନାହାନ୍ତି। ହଉ, ଚାଲ ଚାଲ। ହଉ, ଦେଖନ୍ତୁ, ଏବେ ଆମେ ଚାଲିଲୁ। ମୋତେ ବି ଜଣା ନାହିଁ କୁଆଡ଼େ ଯାଉଛି, କିନ୍ତୁ ଯାଉଛି ଆଉ କ'ଣ। ତାପରେ ହଜବେଣ୍ଡ ପଛରେ କହିଲେ, ତାଙ୍କର ଜଣେ ଫ୍ରେଣ୍ଡ ବି ଆସିବାର ଥିଲା, ତ ତାଙ୍କୁ ବି ମିଟ୍ କରିବାକୁ ଯିବାର ଥିଲା। ତାପରେ ଆଗକୁ ତାଙ୍କର ବର୍ଥଡେ ବି ଆସୁଛି। ତ ମୁଁ କହିଲି, ଚାଲ, ଏକାଥରେ ଆସିଛନ୍ତି ତ ତାଙ୍କ ପାଇଁ କିଛି ଗୋଟେ ନେଇଯିବ। ଆଉ କ'ଣ? ଏଇ ଦେଖନ୍ତୁ, କ'ଣ ନେଲି ତାଙ୍କ ପାଇଁକା। ତାଙ୍କ ପାଇଁ ଗୋଟେ ଚେନ୍ ନେଲି। ଆଉ ଏ ସବୁ ମୋର ଲୋଭ ଜାତୀୟ ଜିନିଷ। ମୁଁ ଟିକେ ଆଖି ପକେଇଦେଲି, ଆପଣଙ୍କୁ ବି ଟିକେ ଦେଖେଇଦେଲି। ଆଉ ଏଇ ଦେଖନ୍ତୁ, ତ ତାଙ୍କ ସେ ସବୁ ଗୋଟେ ପରେ ଗୋଟେ ଦେଖୁଥିଲେ। ତାଙ୍କୁ ଗୋଟେ ପସନ୍ଦ ଯେଉଁଟା ଆସିଗଲା, ସେଇଟା ଆମେ ନେଇକି ଆସିଗଲୁ। ଆସିଗଲୁ। ଆସିଲା ପରେ ମୁଁ କହୁଛି ମୋ ପାଇଁ ଗୋଟେ ନେବାକୁ, ଜମା ଦେଲେନି। ଏତେ କଞ୍ଜୁସ ହଜବେଣ୍ଡ ମୋର। ଛାଡ଼ ଛାଡ଼, ମୁଁ ଖାଲି ଆଖିରେ ଦେଖିକି ମନ ଖୁସି କରି ପଳେଇ ଆସିଲି। ତାପରେ କହିଲେ, ଚାଲ, ଭୋକ ଲାଗିଲାଣି, ଖାଇବାକୁ ଯିବା। ମୋର ତ କାର୍ତ୍ତିକ ମାସ ଚାଲିଥିଲା। ମୁଁ କହିଲି, ହଉ, ଠିକ୍ ଅଛି, ଚାଲ ଖାଇବାକୁ ଯିବା। ତାପରେ ଗଲୁ ରେଷ୍ଟୁରାଣ୍ଟରେ ଗୋଟେ ଖାଇକି ଆସିଲୁ। ଆସିଲା ବେଳକୁ ଆମେ ଏବେ ଘରକୁ ବାପସ କରୁଛୁ। ଆସିଲା ବେଳକୁ ମୋ ରୁଡୁକୁ ନିଦ ଆସିଲାଣି। ଏଇ ଦେଖନ୍ତୁ, ଅନ୍ଧାର ଅନ୍ଧାର କେମିତି ଦେଖାଯାଉଛୁ ଆମେ। ଆମେ ମା ପିଲା ଘୁମେଇବାରେ ବ୍ୟସ୍ତ। ମୋ ହଜବେଣ୍ଡ ତାଙ୍କର ସେ ଗାନା ଶୁଣୁଛନ୍ତି ନିଜେ ନିଜେ। ସେ ତାଙ୍କର କ'ଣ କହୁଛନ୍ତି, ଆମକୁ କିଛି ବି ଶୁଣାଯାଉନି କି ଆମକୁ ବୁଝା ପଡ଼ୁନି। ଆମେ ମା ପିଲା ଘୁମେଇ ଘୁମେଇକି ଆସୁଛୁ। ଆମେ ଏବେ ଘରକୁ ଆସିବା ବାଟରେ। କେତେ ଜଲ୍ଦି ଘର ହବ? ଓହୋ, ଘରକୁ ଯାଇକି କେମିତି ରେଷ୍ଟ ନେବୁ? ରାସ୍ତା କ'ଣ ସରୁଛି? ଓହୋ, ତାପରେ ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍। ତାପରେ ବାଟରେ ଆଉ ଗୋଟେ କାମ ଥିଲା, ହଜବେଣ୍ଡ ଟିକେ ରହିଗଲେ, ତ ସେଥିପାଇଁ ଘରକୁ ଆସିବା ପାଇଁ ଟିକେ ଲେଟ୍ ହେଲା। ଆସୁଛୁ ଆସୁଛୁ, ଏତେ ଗାଡ଼ି, ଟିକେ ଯାଅ ଜଲ୍ଦି, ଆମକୁ ନିଦ ଲାଗିଲାଣି। ଜମା ଯାଉନାହାନ୍ତି। ଏତେ ବଦମାସ ଗାଡ଼ି ମାନେ, ଜମା ଯାଉନାହାନ୍ତି। ତାପରେ ଘରକୁ ଆସିଲା ବେଳକୁ ଝିଅ ଶୋଇପଡ଼ିଲା। ପୁଣି ସେ ତ ଖାଇ ବି ନଥିଲା। ବାହାରେ ତ କିଛି ଖାଇବନି ବି, ଛୋଟ ପିଲାଟା, କ'ଣ କରିବି ନା? ମୁଁ ତାର ଖାଇବା ବି ନେଇକି ଯାଇନଥିଲି। ମୁଁ ଜାଣିନଥିଲି ଏମିତି ଲେଟ୍ ହବ ବୋଲି। ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆମେ ତାପରେ ଆସୁଛୁ, ଗାଡ଼ି ତ ଏତେ ଲୋକ ଯାଉଛନ୍ତି। ଆରେ, ଟିକେ ଜଲ୍ଦି ଯାଅ। ଆମେ ଟିକେ ଗଲେ ମୋ ଝିଅକୁ ମୁଁ ଖୁଆଇବି, ତାପରେ ଆମେ ଟିକେ ରେଷ୍ଟ ନେବୁ। ଆମ ମା ଝିଅଙ୍କୁ ତ ବହୁତ ନିଦ ଆସିଲାଣି। ଗାଡ଼ି କ'ଣ ଯାଉଛି? ହଉ ହଉ, ଆମେ ଏବେ ଘର ପାଖାପାଖି ହେଇଗଲୁ। ମୁଁ ରହିଲି, ବାଏ।